ଶକ୍ତ ପଣ୍ଡିତ ରହିଛି ବସି ଗଛର ପଣସ ଗଛରେ ନି ଅଛି ତା ଡେମ୍ଫଟା ଯାଇଛି ଖସି ପଣସଟା କେମିତି ରହୁଛି ଡେମ୍ଫଟା ଖସିଗଲେ ପଣସ ରୁହେ କି କୌଣସି ଫଳ ରହିବ କି ରହିବ ନାହିଁ ସେଇ ତ କୌଣସି ଫଳ ଏହାର ତ ଉତ୍ତର ମୁଁ ଜାଣି ନାହିଁ ଅଜା ତୁମକୁ ହିଁ କହିତେ ପଡ଼ିବ ଆପଣମାନେ ଯଦି ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଜଣାନ୍ତୁ ଏ ଡେମ୍ଫ ଖସିବା କଥା କେହି ମତାମତ ଦେଇପାରୁନାହାନ୍ତି ତୁମକୁ ହିଁ କହିତେ ପଡ଼ିବ ମତାମତ ନାହିଁ ନାଇଁ ଆଚ୍ଛା ଛୁଆଟା ଯେତେବେଳେ ଜନ୍ମ ହୁଏ ତା ଡେମ୍ଫ ତା ଆଉ ଗଛ ଲାଗିଛି ଯେଉଁ ନାହିଟା କାଟି ଦିଅନ୍ତି ସେଇଟା ହେଉଛି ଡେମ୍ଫଟା ଆଉ ଗଛ ପଣସ ଗଛରେ ଛିଡ଼ା ହେଇଛି ଛୁଆ ଅଛି ମଣିଷ ରହିଛି ତା ନାଡ଼ିଟା